ଅନୁଷ୍ଠାନ ଓଡ଼ିଆ କବିଙ୍କ ଜୀବନଧାରାକୁ ଆଜି ଆମେ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ସମ୍ପର୍କରେ ଜାଣିବା। ସିଏ ନାରୀ, କେତେବେଳେ ଯାଏ ଆସିଏ, କେତେବେଳେ ଜନନୀ, କେତେବେଳେ ସ୍ତ୍ରୀ ପୁଣି କେତେବେଳେ ଭଗିନୀ, କେତେବେଳେ ହେଇଯାଏ ସେ ପୁଣି ପ୍ରେମିକା ଫୁଲଟିଏ ଏବଂ ଡାକି ଆଣେ ସବୁ ଭ୍ରମରମାନଙ୍କୁ ନିଜ ପାଖକୁ। ଛାଡ଼ନ୍ତୁ, ଏ ତ ଥିଲା ନାରୀର ବିଶେଷ ବିଶେଷ ରୂପ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟବସ୍ତୁ କୁନ୍ତଳା କୁମାରୀ ସାବତ। ନାରୀ କବି କୁନ୍ତଳା କୁମାରୀ ସାବତ 1900 ଖ୍ରୀଷ୍ଟାବ୍ଦ ଫେବୃଆରୀ 8 ତାରିଖରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତର ଜିଲ୍ଲାର ଜଗଦଳପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରି ଆର୍ଯ୍ୟ ସମାଜର ରୀତିରେ ହିନ୍ଦୁ ଧର୍ମ ଗ୍ରହଣ କରି କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କରିଥିଲେ। ଏହି ନାରୀ କବି ମାତ୍ର 38 ବର୍ଷ ବଞ୍ଚିଥିଲେ। ସେହି ସ୍ୱଳ୍ପ ସମୟ ଭିତରେ ସେ ଅନେକ କବିତା ରଚନା କରିଛନ୍ତି। ତାଙ୍କର ଉଚ୍ଛ୍ୱାସ କବିତାଟି 1924 ମସିହାରେ ପ୍ରକାଶ ପାଇଥିଲା। ଏହାପରେ ପ୍ରକାଶ ପାଇଥିଲା ସ୍ଫୁଲିଙ୍ଗ ଓ ଅଞ୍ଜଳି କବିତା। ତାଙ୍କର ଅର୍ଚ୍ଚନା କବିତାଟି 1929 ମସିହାରେ ପ୍ରକାଶ ପାଇଥିଲା। ପ୍ରେମ ଚିନ୍ତାମଣି କବିତାଟି 1931 ମସିହାରେ ପ୍ରକାଶ ପାଇଥିଲା। ଏବଂ ସବୁଠାରୁ ପ୍ରିୟ ଯାହାକି ଓଡ଼ିଆ କଣ କାନ୍ଦଣା କବିତାଟି 1936 ମସିହାରେ ପ୍ରକାଶ ପାଇଥିଲା। ତାଙ୍କର କାବ୍ୟ କବିତା ଗଭୀର ଜୀବନବୋଧ, ବିଭୁପ୍ରୀତି ଓ ଦେଶାତ୍ମବୋଧରେ ପରିପ୍ଲୁତ। ସ୍ଫୁଲିଙ୍ଗ ଓ ଉଚ୍ଛ୍ୱାସ କବିତାରେ ତାଙ୍କ ଉଗ୍ର ଜାତୀୟବାଦୀ ଚେତନାର ପୂର୍ଣ୍ଣ ବିକଶିତ ରୂପ ପ୍ରତିଭାତ। ଅଞ୍ଜଳି ଓ ଅର୍ଚ୍ଚନା କାବ୍ୟଦ୍ୱୟରେ ତାଙ୍କର ଭଗବତ ପ୍ରେମର ସତ୍ତା ଅନୁଭୂତ ହେଲେ ହେଁ ଏହା ଉତ୍କର୍ଷ ଲାଭ କରିଛି ତାଙ୍କ ପ୍ରେମ ଚିନ୍ତାମଣି କାବ୍ୟରେ। ଏହି ମହାନ ନାରୀ କବି ଜଣେ। ସେ 1938 ଅଗଷ୍ଟ 23 ତାରିଖରେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ। ଧନ୍ୟବାଦ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରିଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହାର ଉତ୍ତର ମୁଁ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବି। କ୍ଷମା କରିଦେବେ, ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଆପଣଙ୍କ ପାଖରେ କୌଣସି ଭିଡ଼ିଓ ପହଞ୍ଚାଇବାରେ ଅସମକ୍ଷ ହୋଇଛି। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।